ହଁ ସାଙ୍ଗ ଏବେ ବର୍ତ୍ତମାନ କୋଉଠି ଯିବାକୁ ସନ୍ଧ୍ୟାରେ? ସାଙ୍ଗ ଆଜି ରବିବାର क्या बोला तूने? ନା ଯେ ଆଉ ରବିବାର ଦିନ ହିଁ ଆମର ଫେଷ୍ଟିଭାଲ ଅଛି ଦୁର୍ଗା ପୂଜା। ଆଜି ଆମେ ଯିବା କୋଉଠି କଳିଙ୍ଗ ଦୁର୍ଗା ପୂଜା ଦେଖିବା ପାଇଁ ଭୁବନେଶ୍ୱର ପଟିଆ। ଆଉ ମାନେ ସେଲିବ୍ରିଟି ମାନେ ମଧ୍ୟ ଆସନ୍ତି ରାତିରେ ସେଲିବ୍ରିଟି ମାନଙ୍କୁ ଯୋଉ 30 ନା କେତେରେ ଇରା ମାଣ୍ଟ ଆସିବ। ହଁ ଜାଣୁଛ ମୁଁ ଜାଣିଛି। ହଁ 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 ଇରା ମହାନ୍ତି ମୁଁ ଜାଣିଛି। ତାଙ୍କ ଗୀତ କେମିତି ଲାଗିବ? ବହୁତ ପସନ୍ଦ ଲାଗିବ ତାର ଦିନ ପୁଣି ଏସିଆ କପ୍ ଫାଇନାଲ ବି ଅଛି। ଆରେ ଏଇଟା ତ ମୁଁ ଜାଣି ଏଇଟା ଆଜି ମନେ ପଡିଲା ଏସିଆ କପ୍ ଫାଇନାଲ ଅଛି କେମିତି ନାଇଁ ସାଙ୍ଗ ଫାଇନାଲ ଟା ବର୍ତ୍ତମାନ ଦେଖିବା ଇଣ୍ଡିଆ ପାକିସ୍ତାନ ଅଛି ନା ଯେହେତୁ ଖେଳ ପ୍ରଥମ ତାପରେ ବୋଧେ ଯାତ୍ରା କାଲି ବି ଦେଖିପାରିବା। ଯାତ୍ରା ଆଜି 6ଟାରେ ଆରମ୍ଭ କରିବା ବୁଲିବାରେ 6ଟାରୁ 7ଟା ଯାଏ ଆରମ୍ଭ କରିବା 7:30 ଯାଏ ଆସିବା 7:30 ହେଲା ପରେ ଆମେ ହଷ୍ଟେଲ ଫେରି ଆସିକି ଖାଇ ସାରିକି 8ଟା ବେଳୁ ଆରମ୍ଭ କରିବା ଯେ ଇଣ୍ଡିଆ ପାକିସ୍ତାନ ଏସିଆ କପ୍ ଫାଇନାଲ ଦେଖିବା। ଦେଖି ସାରିଲା ପରେ ଆଉସେଇବା ତାପରେ ଆର ଦିନ ଆଉ ଥରେ ଦୁର୍ଗା ପୂଜା ମାନେ ବୁଲିବା ଏନ୍ଜୟ ମସ୍ତ କରିକି ବୁଲିକି ଆଉ ଏନ୍ଜୟ କରିବା ଆଉ ଏଇ ବର୍ଷ ଆମେ ବୁଲି ଯିବା ଦଶହରା। ବର୍ତ୍ତମାନ ମୁଁ ଟିକେ ରେଡି ହୋଇଯାଏ ତାପରେ ଯିବା ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ହେଲା। ଠିକ ଅଛି ଚାଲ ରେଡି ମୁଁ ଯିବା ହଉ ସାଙ୍ଗମାନେ ଯିବୁ ଦେଖାଇବୁ ସେଟା ସବୁ ଦେଖାଇବୁ ହେଲା ସବୁ ଦେଖାଇବୁ ସେ ମୀନା ବଜାର ଦେଖାଇବୁ ଆଜି ଦୁର୍ଗା ପୂଜା ମେଳା ସବୁ ଆମେ ବୁଲିବା ଆଜି ଆଉ ଦେଖିପାରୁଥିବେ ମୋ ସାଙ୍ଗ ବର୍ତ୍ତମାନ ମୀନା ବଜାର ଆଜିର ମୀନା ବଜାର ସବୁ ଦେଖେଇବି ତୁମମାନଙ୍କୁ ଆଉ ସାଙ୍ଗ ଯାଉଥିଲେ ସବୁ ଦେଖେଇବି ହେଲା।